ଇଏ କରିଥିଲା ଲୋକନାଥଙ୍କ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଆବେଦନ। 39 ନମ୍ବର ୱାର୍ଡରୁ ଲୋକନାଥଙ୍କୁ ହଟେଇବା ପାଇଁ କିଏ କରିଥିଲା ଷଡ଼ଯନ୍ତ୍ର? ଲୋକନାଥ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଆବେଦନ କରିନଥିଲେ ତାହେଲେ କିପରି ଭାବେ ତାଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର ଆବେଦନକୁ ସ୍ୱୀକାର କରିଲେ ନିର୍ବାଚନ ଅଧିକାରୀ? ଏପରି ପ୍ରଶ୍ନ ଏଥିପାଇଁ ଉଠୁଛି କାରଣ 39 ନମ୍ବର ୱାର୍ଡରୁ ଲୋକନାଥ ଲେଙ୍କା 2 ସେଟ୍ରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଗୋଟିଏ ବିଜେଡି ଟିକେଟରୁ କରିଥିବା, ଅନ୍ୟଟି ସ୍ୱାଧୀନ ଭାବେ ସେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ତେବେ ବିଜେଡି ଟିକେଟ ପ୍ରତ୍ୟାହାର ପରେ ସ୍ୱାଧୀନ ପ୍ରାର୍ଥୀ ଭାବେ ତାଙ୍କର ପ୍ରାର୍ଥୀପତ୍ର କାୟମ ରହିଥିଲା, ଆଉ ଏଥିପାଇଁ ତାଙ୍କ ପାଇଁ ପ୍ରଚାର ମଧ୍ୟ ଆରମ୍ଭ ହୋଇଯାଇଥିଲା। ହେଲେ ଲୋକନାଥଙ୍କ ଉପରେ ଚାପ ପକାଯାଇ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପାଇଁ ତାଙ୍କ ଉପରେ ଚାପ ପକାଯାଉଥିଲା। ସେ ବିଗତ 10 ତାରିଖରୁ ଘରୁ ବାହାରକୁ ଯାଇ ଅଜ୍ଞାତ ସ୍ଥାନରେ ଲୁଚି ଯାଇଥିଲେ, ଯାହାକୁ ନେଇ ତାଙ୍କ ପତ୍ନୀ ଓ ସମର୍ଥକ ସିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଯାଞ୍ଚ ପରେ ଶେଷରେ ଲୋକନାଥଙ୍କ ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର କାୟମ ରହିଥିବା ବେଳେ ସେ ଏବେ ନିର୍ବାଚନ ଲଢ଼ିପାରିବେ ବୋଲି ନିର୍ବାଚନ ଅଧିକାରୀ ଚୂଡ଼ାନ୍ତ ପ୍ରାର୍ଥୀପତ୍ର ଜାରି କରି ସୂଚନା ଦେଇଛନ୍ତି। ଅନ୍ୟପଟେ ତାଙ୍କୁ ଓ ପରିବାରକୁ ସୁରକ୍ଷା ପ୍ରଦାନ କରିବା ପାଇଁ ସେ ଦାବି କରିଛନ୍ତି। ସର୍ବପ୍ରଥମେ କହିବି କିଏ କଲା, ମୁଁ ତ ତା ବର୍ତ୍ତମାନ ଯାଏ ସତ୍ୟସତ ମୁଁ ଜାଣିନାହିଁ। ଯିଏକି ମୋ ଉପରେ ପ୍ରେସର ପଡ଼ୁଥିବାରୁ ମୁଁ ନିଜର ମାନସିକତା ହରାଇ ଯାଇ ଠାକୁର ଶରୀରରେ ରହିଥିଲି। ମୁଁ ଚାହେଁ ଲୋକ ସେବା କରିବାକୁ, କୌଣସି ରାଜନୀତି ଦୃଷ୍ଟିରୁ ମୁଁ ଇଏ କରିବା ଆସିନି। ମୁଁ ଚାହୁଁଛି ମୋ ୱାର୍ଡବାସୀ ସେବା କରେ, ଲୋକଙ୍କର ମନେ ରୁହେ, କାହିଁକିନା ମୋର ଆଜ୍ଞା ବାପା ନାହିଁ କି ମୋ ଭାଇ ନାହିଁ, ମୋ ବାପା ମାଆଙ୍କ ମୁଁ ଗୋଟାଏ ପୁଅ, ମୁଁ କାହାର କେବେ କ୍ଷତି ଆଜ୍ଞା କରିନି, କ୍ଷତି ବି କେବେ କାହାର ଚାହିଁବିନି। ମୁଁ ଚାହୁଁଛି କିଛି ଲୋକଙ୍କ ମନରେ ଏମିତି ରହିବାକୁ, ଲୋକ ମୋ ପାଇଁ କିଛି ନହେଲେ ଯେଉଁବେଳେ ଏକତ୍ର ହେଇଛନ୍ତି ମୋ ପରିବାର ସହିତ ଠିକ ହେଇଛନ୍ତି, ମୁଁ ସେମିତି ତାଙ୍କ ସହିତ ସବୁବେଳେ ତାଙ୍କ କାର୍ଯ୍ୟ କରିବି, ତାଙ୍କ କଥାରେ ମୋ ଚିରଦିନ ପାଇଁ ମୁଁ ଋଣୀ ରହିଲି, ମୁଁ କେବେ ଆଜ୍ଞା ସେ ଋଣ ଶୁଝିପାରିବିନି। ଏଟା ହେଲେ ଦ୍ୱିତୀୟ କଥା, କିଏ ଆଜ୍ଞା ଷଡ଼ଯନ୍ତ୍ର କରିଛି ମୁଁ ଆଜ୍ଞା ସେ ବିଷୟ ତ ଜାଣିନି, ଏତିକି ଆଇନ ଉପରେ ମୋ ଭରସା ବିଶ୍ୱାସ ଅଛି। ଆଇନ ସୁନିଶ୍ଚିତ ଯିଏ ବି ଏ କାର୍ଯ୍ୟକ୍ରମରେ ଲିପ୍ତ ଥିବେ ଆଇନ ତା ଅନୁଯାୟୀ ତା ଉପରେ ଦଣ୍ଡ ନିଶ୍ଚୟ ଦେବେ। ଆମକୁ କହିଲେ ଯେ ତମ ସ୍ୱାମୀ CCTV ଫୁଟେଜ୍ରେ ନାହାନ୍ତି, କିନ୍ତୁ ମୁଁ ଜାଣିବାକୁ ଚାହୁଁଛି CCTV ଫୁଟେଜ୍ରେ କିଏ ଅଛନ୍ତି, ସେ ଭଦ୍ର ବ୍ୟକ୍ତି ଜଣକ କିଏ, ଯେ ମୋ ସ୍ୱାମୀର ଜାଲ୍ ସିଗ୍ନେଚର୍ରେ କିଏ ହିଁ ଏସବୁ ମାନେ କାମ କରିଛନ୍ତି, ଷଡ଼ଯନ୍ତ୍ର କରିଛନ୍ତି, ମୋ ସ୍ୱାମୀକୁ ଫସେଇ ଦେଇଛନ୍ତି, ମୁଁ ଜାଣିବାକୁ ଚାହୁଁଛି ସେ କିଏ ସେ, ଆଉ ତାଙ୍କୁ ଦଣ୍ଡ ଦେବାକୁ ହିଁ ମୁଁ ଚାହୁଁଛି। ମୁଁ ଆସିଛି ନ୍ୟାୟ ତ ନିଶ୍ଚିନ୍ତ ପାଇବେ, କିନ୍ତୁ ସେ ଜାଣିବାକୁ ଚାହୁଁଛି ସେ କିଏ ସେ, ଆମର ସୁରକ୍ଷା ଦରକାର, ଆମର ଫ୍ୟାମିଲି ପ୍ରୋଟେକ୍ସନ୍ ଦରକାର। 39 ନମ୍ବର ୱାର୍ଡ ରୋଚକ ମୋଡ଼ରେ ଆସିବାର ଅନେକ କାରଣ ରହିଛି। ଏହି ୱାର୍ଡରେ ସମୁଦାୟ 6 ଜଣ କର୍ପୋରେଟର ପ୍ରାର୍ଥୀ ନିର୍ବାଚନ ଲଢୁଛନ୍ତି। କଂଗ୍ରେସରୁ ବଟକୃଷ୍ଣ ସାହୁ, ବିଜେପିରୁ ମନୋରଞ୍ଜନ ସାହୁ, ସ୍ୱାଧୀନରୁ ଜଗନ୍ନାଥ ସାହୁ, ଲୋକନାଥ ଲେଙ୍କା, ଶ୍ରୀରାମ ପାଣ୍ଡେ ଓ ଲଲିତ କୁମାର ଗୁପ୍ତା ଅଛନ୍ତି। ତେବେ କିଛିଦିନ ପୂର୍ବରୁ ବାଦ ବିବାଦ ପରେ ବିଜେଡି ଲୋକନାଥଙ୍କୁ ଦଳୀୟ ଟିକେଟ ଦେଇଥିଲା, ହେଲେ ଶ୍ରୀରାମ ପାଣ୍ଡେ ପୁଣି ଥରେ ବିଜେଡିରେ ସାମିଲ ହେବା ପରେ ଲୋକନାଥଙ୍କଠାରୁ ଦଳ ଟିକେଟ ପ୍ରତ୍ୟାହାର କରିନେଇ ଶ୍ରୀରାମ ପାଣ୍ଡେଙ୍କୁ ଖୋଲା ସମର୍ଥନ ଜଣାଇଥିଲା। ତେବେ ଲୋକନାଥ 2 ସେଟ୍ରେ ପ୍ରାର୍ଥୀପତ୍ର ଦାଖଲ କରିଥିବା ଯୋଗୁଁ ଏବେ ସ୍ୱାଧୀନ ପ୍ରାର୍ଥୀ ଭାବେ ତାଙ୍କର ନାମାଙ୍କନ କାୟମ ରହିଛି। ପ୍ରତ୍ୟାହାର ଗତକାଲି 3 ସମୟରେ ସରିଯାଇଛି, 14 ତାରିଖ 3 ସମୟରେ, ଯାହା ଆମର ସେଡ୍ୟୁଲ୍ ଥିଲା ଷ୍ଟେଟ୍ ଇଲେକ୍ସନ୍ କମିଶନଙ୍କର। ତାପରେ ଆମର 256 ଜଣ କର୍ପୋରେଟର କ୍ୟାଣ୍ଡିଡେଟ୍ ରହିଛନ୍ତି, ତାଙ୍କର ନୋମିନେସନ୍ ରହିଛି ଆଉ 69 ୱାର୍ଡ ପାଇଁ। ଲୋକନାଥଙ୍କୁ ନିର୍ବାଚନ ଠାରୁ ଦୂରରେ ରହିବା ପାଇଁ କିଏ ପକାଇଥିଲା ଚାପ? କିଏ ତାଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ନିର୍ବାଚନ ଅଧିକାରୀଙ୍କ ନିକଟରେ ଆବେଦନ କରିଥିଲା? ଲୋକନାଥଙ୍କ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଆବେଦନ ଅନ୍ୟ କେହି କରିଥିଲେ ନା ସେ ନିଜେ କରିଥିଲେ? କଟକରୁ ଭିଡ଼ିଓ ଜର୍ନାଲିଷ୍ଟ ସୁବ୍ରତ ଓ ଗୌତମଙ୍କ ସହ ବିଶ୍ୱଜିତ ଦାସ ଓ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।